ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାବିଷୁବ ସଂକ୍ରାନ୍ତି ଦିନ ଆପଣମାନେ କେମିତି ପୂଜା କଲେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମ ଘରେ ବଢ଼ିଆ ସେ ପୂଜା ହେଇଥିଲା। ପ୍ରତ୍ୟେକ ବର୍ଷ ଭଳି ପୂଜା ହୁଏ, କିନ୍ତୁ ଏ ବର୍ଷ ବାପାଙ୍କୁ ବହୁତ ମିସ୍ କଲୁ ଆମେମାନେ। ଆଗ ବର୍ଷ ଆମେ ଯାଇଥିଲୁ ମା ତାରିଣୀଙ୍କ ପୀଠକୁ। ଏ ବର୍ଷ ବାପା ନାହାନ୍ତି। ବାପା ଆମ ପାଖରେ ନାହାନ୍ତି ସିନା, କିନ୍ତୁ ସେ ଆମ ପାଖରେ ସବୁବେଳେ ଅଛନ୍ତି। ମୋ ବାପା ସବୁବେଳେ କହୁଥିଲେ ଷ୍ଟ୍ରଙ୍ଗ ରହିବା ପାଇଁ, ତ ସେଇଟା ହିଁ ଚେଷ୍ଟା ଚଲେଇଛି। ତ ଏଠି ମନ୍ଦିର ମୁଁ ଆସିଯାଇଥିଲି ପୂଜା କରିବା ପାଇଁ। ସବୁଦିନ ଅପେକ୍ଷା ଆଜି ଭିଡ଼ ଟିକେ ଥିଲା ଅଧିକା, କାହିଁକିନା ଆଜି ତ ମହାବିଷୁବ ସଂକ୍ରାନ୍ତି ବି, ଓଡ଼ିଆ ନବବର୍ଷ, ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ମୁଁ ବି ଆସିଥିଲି ପୂଜା କରିବା ପାଇଁ। ଭଲସେ ପୂଜା କରିଦେଲି, ଶିବଙ୍କ ଦର୍ଶନ ହେଇଗଲା। ତାପରେ ଘରୁ ଆସି ଦେଖେ ତ ମା ଏଠି ଇଟିଲି ପିଠା କରିଥିଲା, ମଟର ଆଳୁ ତରକାରୀ କରିଥିଲା ଆଉ ମୁହାଁ ପିଠା, ଯୋଉଟା କି ବିରି ମୁହାଁ। ସାଙ୍ଗେ ସାଙ୍ଗେ ମା ବାଢ଼ି ଦେଇଥିଲା ଖାଇବା ପାଇଁ। ଏଠି ପଣା ବି ଦେଇଥିଲା ମତେ, ଛତୁଆ ବି ଦେଇଥିଲା ଆଉ ପଞ୍ଚାମୃତ ଭୋଗ ବି ଦେଇଥିଲା। ଖାଇବା ଗୁଡିକ ସବୁ ଟେଷ୍ଟି ହେଇଥିଲା। ଖାଇସାରିକି ମୁଁ ଆରାମସେ ବସିଥିଲି, ଲରି ଆସିକି ଏଠି ମଇଟ ଗୋଟେ ବନେଇକି ଦେଇଥିଲା। ଗରମକୁ ଥଣ୍ଡା ଥଣ୍ଡା ପିଇକି ପୁରା ଆତ୍ମା ମନ ଶାନ୍ତି ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।